ପୋଖରୀରେ ସାପଟିଏ ଓ ବେଙ୍ଗଟିଏ ବନ୍ଧୁ ହୋଇଥିଲେ। ସାପ ବେଙ୍ଗକୁ ଫଁ ଫଁ ଶିଖାଇଲା। ବେଙ୍ଗ ସାପକୁ କଟର କଟର ଶିଖାଇଲା। ସାପ ଦଳ ଭିତରେ ପଶି କଟର କଟର ରାବେ। ବେଙ୍ଗମାନେ କୁହନ୍ତି, ସେଠାରେ ଆମ ଭିତରୁ କେହି ଜଣେ ଅଛି ଏବଂ ସେମାନେ ଦଳ ଆଡ଼କୁ ଯିବାରୁ ସାପଟି ସେମାନଙ୍କ ପାଖକୁ ଝପଟି ଯାଇ ଯେତେଜଣଙ୍କୁ ପାରେ ଧରି ଖାଏ। ବେଙ୍ଗଟି ଦଳ ଭିତରେ ପଶି ଫଁ ଫଁ ହୁଏ। ତା' ଜାତିଭାଇ କୁହନ୍ତି, ସେଠାରେ ସାପଟିଏ ଅଛି। ସେମାନେ ଦୂରେଇ ରୁହନ୍ତି। କିଛିଦିନ ପରେ ବେଙ୍ଗମାନେ ସାପର କାରସାଦି ଜାଣିପାରି ତା' ପାଖକୁ ନ ଆସିବାକୁ ହୁସିଆର ହେଲେ। ଫଳରେ ବହୁଦିନ ଧରି ସାପଟି ଆଉ ବେଙ୍ଗ ଖାଇବାକୁ ପାଇଲା ନାହିଁ। ତେଣୁ ସେ ତା' ବନ୍ଧୁ ବେଙ୍ଗକୁ ଧରି ଗିଳି ପକାଇଲା। ବହୁ ବିଳମ୍ବ ହୋଇଯାଇଥିଲା ସେତେବେଳକୁ। ବେଙ୍ଗ କହିଲା, ତୋ ସାଙ୍ଗ ହୋଇ ମୁଁ ମୋ ଜାତିଭାଇଙ୍କ ସାଙ୍ଗ ହରାଇଲି। ଏବେ ମୋ ଜୀବନ ଯାଉଛି। ଯେବେ ଜଣେ ଦୁଷ୍ଟ ସହ ବନ୍ଧୁତା କରେ, ଦୁର୍ଭାଗ୍ୟ ଆଗରେ ନିଜ ମଥା ନୁଆଁଏ।